ଭାରତ ହେଉଛି ମୋ ସାର ମୁନି ଋଷି ମାନଙ୍କ ଦେଶ, ଏ ଦେଶର ସଂସ୍କୃତିକୁ ମୁନି
신앙지인 거든지 우리 신앙으로 진파 개통한 사람으로 우리 옛날이라는 것은 차 아니 뭐 한 바퀴 더 성공하는 것은 그렇고 꼼지 우시할래 트리 가리고 트리식으로 가리고 원인은 나 혹시 아프레이어 성기다 아프레이어 성기 아프레이어 성기 Yo!
Thank you.
ଥିଲା ବାର ବାହାରି ଛର ଆଜ୍ଞା ଗୁରୁ ମା ତେର ରାଣୀ ମା ଚଉଦ ବ୍ରାହ୍ମଣୀ ମା ପନ୍ଦର ସୁନାତ ମା ଷୋହଳ ଶାଶୁ ମା ସତର ଠାକୁରାଣୀ ମା ଅଠର ଶାବକ ମା ଉଣେଇଶ ଶାମ ମା କୋଡ଼ିଏ କୋଡ଼ିଏ ବଡ଼ ମା ଏକୋଇଶ ଜ୍ୟେଷ୍ଠା ଶୋଭବନା ବାଇଶ ବଡ଼ ଭଉଣୀ ଦୁହିତା ତେଇଶ ପୁତ୍ର ବଧୁ ଚବିଶ ଭାତୃ ଦୟା ମାତୃରାଣୀ କହିଲେ ମାଇ ଛବିଶ ଦେଢ ଶାଶୁ ମାଇକାଲେ ଲୋକମାନେ ତାଙ୍କର ଆଚରଣ ସୂଚନା ଭାଙ୍ଗି ପାଶେ ରଖିବେ ଲୋକମାନଙ୍କ ଭିତରେ କାଲି ଖବର କାଗଜରେ ବାହାରିଛି କୋଉ ଅନୁମତି ନେଇ ଗୋଟେ ଭାଇ ଦ୍ଵାରା ଗର୍ଭବତୀ ହେଇଥିବା ଗୋଟେ ଝିଅ ସାତ ମାସର ଗର୍ଭବତୀ ଝିଅ ସେ କୋଉ ଅନୁମତି ଆଣିଛି ଗର୍ଭ ନଷ୍ଟ କରିବ ଶାଶୁଘରକୁ ଯାଇଛି
¡Gracias!
아무리 좋지. 어디다 먹더라 예수하. 엄마 예수하. 이 존나 그놈 분도 믿어도 맞아. 저는 믿어 보면서 말해. 그렇지. 내가 니야 내가 믿어. ରାବଣ କେବେଠୁ ମରି ସାରିଛି ରାବଣ ସେଦିନ ମରି ସାରିଛି ଆଉ ତୁମ ସେ ଦିନେ ଜଣଙ୍କ ଘରେ ଦିନେ ମରେ ଇଏ ବ୍ୟୟ କରିଲା।